ବର୍ତ୍ତମାନ ଫନି ବାତ୍ୟାକୁ ପାଖାପାଖି 2 ବର୍ଷ ପୁରିଲା ଏବଂ ଏପରିକି ମଧ୍ୟ ଫାଇଲିନକୁ 8 ବର୍ଷ ପୁରିଛି, କିନ୍ତୁ ଏବେ ବି ଲୋକମାନେ ପଲିଥିନ କୁଡ଼ିଆ ଭିତରେ ଅଛନ୍ତି। ଏ ପୁରୀ ଜିଲ୍ଲାର ଚିତ୍ର ଆମେ ଆଲୋଚନା କରିବା, ତା ପରବର୍ତ୍ତୀ ସମୟରେ ଚିତ୍ର ଦେଖାଇବାକୁ ଯିବା। ଆମ ସହିତ ମାନେ ଦେଖିପାରୁଥିବେ ମଧ୍ୟ ଏମାନେ ହେଉଛନ୍ତି ଫନି ବିପନ୍ନ, ଏମାନେ ଏଇ ପଲିଥିନ କୁଡ଼ିଆ ଭିତରେ ଅଛନ୍ତି, କିନ୍ତୁ ଏମାନଙ୍କୁ ସରକାରୀ ସହାୟତା ଟିକେ ମିଳିନାହିଁ, ଯାହାକୁ ନେଇକି କି ବଡ଼ ପ୍ରଶ୍ନ। ମା ଯେତେବେଳେ ଆପଣମାନେ ଫନି ସହାୟତା କେମିତି ଫନି ବାତ୍ୟାରେ କେମିତି କ'ଣ ଘର ଦ୍ୱାର ଭାଙ୍ଗିଥିଲା, ଏବେ ବି 2 ବର୍ଷ ପରେ ଫନି ବାତ୍ୟା ପରେ ଘର ଭାଙ୍ଗିଗଲା ପରେ ଏଇ ପଲିଥିନ କୁଡ଼ିଆ ଭିତରେ ଏ ଅଞ୍ଚଳବାସୀ ରହିଥାନ୍ତି। ଏଭଳି ଭାବରେ ଏକାଧିକ ଲୋକମାନେ ଏଇ ଜାଗାରେ ହିଁ ରହିଥାନ୍ତି। ମା ଯେତେବେଳେ ଫନି ବାତ୍ୟା ଆସିଥିଲା କେତେ ବଖରା ଘର ଭାଙ୍ଗିଲା, ପଲିଥିନ କୁଡ଼ିଆ ରହିଛ, ଖାଇବା ମିଳୁନି, ପିଇବା ମିଳୁନି, ପିନ୍ଧିବାକୁ ମିଳୁନି, ଭାରି କଦ୍ରିଜରେ ଆମେ ଚଳିଛୁ। ତାପରେ ଆଉ ଆମେ କେମିତି ଇଏ ଯୋଉ ଫନି ଆସୁଛି କେମିତି ପ୍ରକାର ଆମେ ରହିବୁ ଆପଣଙ୍କ ସରକାର ସହାୟତା କମ୍ ହେଇଛି ମା ବର୍ତ୍ତମାନ ନାଇଁ କିଛି ମିଳିନି ଆମକୁ। ମା ଆପଣ ମାନଙ୍କର ଘରର ଅବସ୍ଥା କେମିତି, କେମିତି କଣ ରୁହନ୍ତି ବର୍ତ୍ତମାନ, କେମିତି କଣ ଚଳୁଛନ୍ତି, ଘରର ଅବସ୍ଥା କେମିତି ଅଛି, ଫନି ବାତ୍ୟାରେ କେତେ ବଖରା ଘର ଭାଙ୍ଗିଥିଲା? ଆଜ୍ଞା ଆମର 2 ବଖରା ଘର ଭାଙ୍ଗିଥିଲା, ବି ପଲି ଫନିରେ ଘର ଭାଙ୍ଗି ଯାଇଥିଲା। ଭୟଭୀତ ବି ସେ ବି ଏବେ ବି ସେ ଭୟଭୀତି ଆମର ବି ଆସିଛି, ଆମେ ସେ ଭୟରେ ବି ଡରୁଛୁ। ଆଉ କଣ କରିବୁ ଆଜ୍ଞା, ଆମର ତ ଘର ଦ୍ୱାର ନାହିଁ, ସେ ପଲିଥିନ ଦିହରେ ଆମେ ରହିଛୁ ଆଉ। କାହିଁକି ସରକାରୀ ସହାୟତା, ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ସହାୟତା ଦଉଛୁ, ଆପଣମାନେ କାହିଁ ପାଉନାହାନ୍ତି ସହାୟତା? ଆଜ୍ଞା ଆମକୁ ତ ଦଉନାହାନ୍ତି ସରକାରୀ, ଆମେ କଣ କରିବୁ? କଣ ପାଇଁ ଦଉନାହାନ୍ତି ବୋଲି ଭାବୁଛ? କଣ ପାଇଁ ଦଉନାହାନ୍ତି, ଆମେ କଣ କରିବୁ ଯେ? ମା ଯେତେବେଳେ ଆପଣ ମାନଙ୍କର ଫନି ବାତ୍ୟା ଆସିଥିଲା କେତେ ବଖରା ଘର ଭାଙ୍ଗିଲା, ସରକାରୀ ସହାୟତା ସବୁ କଣ ପାଇଛ? ମୋର 3 ବଖରା ଘର ଭାଙ୍ଗିଛି, ଆଉ ମତେ ସରକାର ପଟୁ କିଛି ମିଳିନି, ଏଣୁକରି କାଳିଆ ଯୋଜନା ଆମର ବହୁତ ମଲା, ମୋର ଫୁନି ପଇସା କାଳିଆ ଯୋଜନା ବଳିଆ ଯୋଜନା ଇନ୍ଦିରାବାସ ସହ ସବୁ ମତେ କିଛି ମିଳିବାକୁ। ଏବେ ଘରର ଅବସ୍ଥା କେମିତି, କେତେ ଜଣ ପରିବାର, କେତେ ଜଣ ଘର ଆମେ ଅଛୁ? ଏଇନାଙ୍କେ 4 ଜଣ ଅଛୁ। କେମିତି ଚଳୁଛ? ଆଉ ଖାଇବାକୁ ତ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଆଉ ଚଳିବୁ କେମିତି? ମାଗି ଯାଚିକିରି ଚଳୁଛୁ, ଆମକୁ ତ କିଛି ସରକାର ସାହାଯ୍ୟ ଦଉନାହାନ୍ତି, ଆମେ କୋଉଠୁ ଆଣିବୁ ଯେ ଚଳିବୁ? ମା କାହିଁକି ଆପଣ ମାନଙ୍କୁ ସରକାରୀ ସହାୟତା କାହିଁକି ମିଳୁନି? ସରକାର କହୁଛନ୍ତି ଆମେ ଗରିବ ଲୋକଙ୍କୁ ସହାୟତା ଦଉଛୁ, ଫନି ବିପନ୍ନକୁ ସହାୟତା ଦଉଛୁ, ଆପଣ ମାନେ ସରକାରୀ ସହାୟତା କାହିଁକି ପାଉନାହାନ୍ତି? ଘର ଦ୍ୱାର ଆମର ନାଇଁ, ଭାଗି ଯାଇଛି, ଆଉ କିଛି ତ ମିଳିଲାନି, ଆମେ କଣ କରିବୁ? ଖାଇବା ପିଇବାକୁ ନାହିଁ, କିଛି ନାହିଁ, କେମିତି ଦେବେ ଯଦି ସାହାଯ୍ୟ ଆମେ ଭଲରେ ରହିବୁ, ଆଉ କାହିଁକି ତ ମିଳିଲାନି କିଛି, ଘର ଦ୍ୱାର ଭାଗିଲା, ଆଉ କଣ କରିବୁ? କେମିତି କଣ ବର୍ତ୍ତମାନ ଚଳୁଛ, ବର୍ତ୍ତମାନ ଘରର ଅବସ୍ଥା କେମିତି ଅଛି, ବାତ୍ୟା ଆସୁଛି କେତେ ଭୟ? ଆପଣ ତ ଦେଖୁଥିବେ, ଆଉ ଆପଣ ଦେଖୁଥିବେ, ଫଟୋ ଉଠୁଥିବ ଦେଖୁଥିବେ କୋଉ ଭଳିଆ ପରିସ୍ଥିତିରେ ଆମେ ଅଛୁ। ଫେଣେ ଝାଡ଼ ଜଙ୍ଗଲ ଆସି ପହଞ୍ଚୁଛି, ଆମେ କେଉଁଠି ରହିବୁ? ଆମର ହେଠି ଗୋଟେ ସ୍ୱାମୀ ଯେ ହେଠି ପଡ଼ିଛି ରୋଗରେ, ଇଏ କୁଡ଼ିଆ ଦେହରୁ କୁଆଡ଼େ ନେବୁ, ଆମେ ମରିବୁ, ଆମ ପାଇଁ କ'ଣ ଅଛି? ସରକାର ଆମ ପାଇଁ କ'ଣ କରୁଛି? କିଛି କରିବାର ନାହିଁ, ଶୁଖୁଛି କି କିଛି କରିବାର ନାହିଁ, ଆଉ କେଉଁମାନଙ୍କୁ ଘସଉଛି, କେଉଁମାନଙ୍କୁ ଉଠଉଛି, ଆମେ ତ ହେଠି କେଳା କୁଡ଼ିଆରେ ପଡ଼ିଛୁ, ଆଉ ପଲିଥିନ ଯେଉଁ ପଲିଥିନ ସେଇ ପଲିଥିନ, ଇଏ ପଲିଥିନ ଇଏ ଯେଉଁ ଆସୁଛି ବାତ୍ୟା, ଇଏ ବାତ୍ୟାରେ ସମ୍ଭାଳିବ କି? ଆମେ ରହିବୁ କେମିତି, ଆମେ ରହିବୁ କେମିତି? ତା ପାଇଁ ସରକାର ଆମ ପାଇଁ କ'ଣ ବଦଳ କରୁଛନ୍ତି?